ଆଜି ଆମେ ପଢ଼ିବା ଲାଟାଇସ୍ ଗୁଣନ ପ୍ରକ୍ରିୟା। ଲାଟାଇସ୍ ଗୁଣନ କହିଲେ କ'ଣ ବୁଝେ? ଆମେ ସାଧାରଣତଃ ଆମେ ଗୁଣନ କେମିତି କରୁ? ମନେକର 346କୁ ଆମେ 24ରେ ଗୁଣନ କରିବା। ଏଇଟା ହେଲା ସାଧାରଣ ଗୁଣନ। 6 ଚଉ 24, 4 ରଖିନେଲା 2। ଏଇଠି ଏମିତି ନେବ ପିଲାମାନେ। 4 ଚଉ 16, 16ରେ 2 ମିଶିଲେ କେତେ? 17, 1 18, 8 ରଖିନେଲା 1। 4 ତିରି 12, 1 13। ଏଇଟା ହେଲା ଆମେ ସାଧାରଣ ଗୁଣନ ସବୁବେଳେ ଯେଉଁ କରାଯାଏ। 200 କେତେ? 212, 2 ରଖିକି ନେଲା 1। 2 ଚଉ 8, 1 9, 2 ତିରି 6। ଆମେ ତାପରେ ମିଶାଣ କରିଦେବା। 4 କି 4 ଓହ୍ଲେଇଲା, 8 2 10, 0 ରଖିକି 1 ନେଲା। 9 3 12, 1 ଯେଉଁ ଥିଲା ସେପଟେ 13, 3 ରଖିକି 1 ନେଲା। 6 1 7, 1 8। ଏଇଟା ହେଲା ଆମର ସାଧାରଣ ଆମେ ଯେଉଁ ଗୁଣନ କରୁ। ଲାଟାଇସ୍ ଗୁଣନ କେମିତି? ଲାଟାଇସ୍ ଗୁଣନ କେମିତି କରିବା? ତଳକୁ ମୁଁ ଦେଖାଇ ଦେଉଛି ପିଲାମାନେ। ଏଇ ଗୁଣନଟାକୁ ଗୋଟେ ଆମର ଘର କରିବା। ଏମିତି ଗୋଟେ ଘର ନେବ। ଏଠି ଉପରେ କେତେଟା ସଂଖ୍ୟା ଦେଇଛି? 3ଟା ସଂଖ୍ୟା, ତେଣୁ 3ଟା ଘର କରିବ। ମଝିରେ ତଳେ ଦେଇଛି 2ଟା ସଂଖ୍ୟା, ମାନେ 2ଟା ଘର କରିବ। ଉପରେ ଲେଖିବ 346, ସାଇଡ଼୍ରେ ଲେଖିବ 2ରେ 4 24। ଏଇଟା ଆମର ହେଲା ଲାଟାଇସ୍ ଗୁଣନ। ତାକୁ ଆମେ କ'ଣ କରିବା? ମଝିରେ ଗାର ଦେଇଦେବା। ଏଇଟା ଗାର ଦେଇଦେବା। ଆମେ ଗୁଣନ କେମିତି କରିବା? 200 କେତେ? 12। ଏମିତି ଲେଖିବା 12। 2 ଚଉ କେତେ? 2 ଚଉ 8। 8 କେମିତି ଲେଖିବା? କେମିତି ଲେଖିବା? ଏଇଠି ଲେଖିବା 2 ତିରି 6, 424, 4 ଚଉ 16, 4 ତିରି 12। ଆମେ ଏମିତି ଲେଖିଲେ ତାକୁ ଆମେ ମିଶାଣ କରିଦେବା। କେମିତି ମିଶାଣ କରିବା? ଲେଖା ହେଇଗଲା ପରେ 4 କି 4 ଓହ୍ଲେଇଲା, 2 2 କେତେ? 4, 4ରେ 6 ମିଶିଲେ 10, 0 ରଖିକି 1 ନେଲା। 8 1 9 1 10, 1 11, 12 13 ଭୁଲିଗଲା। 1 8 ହେଲା 9, 9 1 10, 10 2 12, ଏପଟେ ଯେଉଁ 1 ଥିଲା ମିଶିଲା 13, 3 ରଖିକି 1 ନେଲେ। 6 1 7, 1 ମିଶିଲା 8। ତାହେଲେ ଆମେ କେତେ ହେଲା? 1 10 100 1000, 8304। ଏପଟେ ଦେଖ, ଆମେ ଯେଉଁ ସାଧାରଣ ଗୁଣନ କରିଥିଲେ ଏପଟେ ବି ଅଛି 8304। ଏଇଟା ବି ଆମେ ଯେଉଁ ଗୁଣନ କଲେ ଏଇଟା ହେଲା 8304 ହେଲା ଉତ୍ତର ଠିକ୍। ତେଣୁ ଆକୁ ଆମେ ଆକୁ କ'ଣ କହିବା? ଲାଟାଇସ୍ ଗୁଣନ। ଆଉ କ'ଣ କହିବା? ଲାଟାଇସ୍ ଗୁଣନ ପ୍ରକ୍ରିୟା। କେତେ ସହଜ। ଆଉ ଗୋଟେ ମୁଁ କରିଦେଉଛି ଦେଖିବ। ମନେକର 345, 345 କି କେତେରେ? ମନେକର 5ରେ 8, 5ରେ 8 ଗୁଣନ। ତୁମେମାନେ ଗୁଣନ କରିଦେବ। ଇଏ ଯେମିତି ଉପରେ ମୁଁ ଏଠି ଗୁଣନ କଲି ଏଇ ପ୍ରକାର ଗୁଣନ କରିବ, କିନ୍ତୁ ମୁଁ ୟାକୁ ଲାଟାଇସ୍ ଗୁଣନ ପ୍ରକ୍ରିୟାରେ ଆଉ ଥରେ ଦେଖାଇ ଦେଉଛି। ଘର କରିବ। ଉପରେ 3ଟା ସଂଖ୍ୟା ଦେଇଛି, ତୁମେ 3ଟା ଘର କରିବ। 2ଟା ସଂଖ୍ୟା ଉପରେ ଦେଇଛି, ଏପଟିଆ 2ଟା ସଂଖ୍ୟା କରିବ। ଆଉ ଲେଖିଦେଲ 345କୁ 5ରେ 8 58। ବୁଝିହେଲା? ତାହେଲେ 5 ଆମେ ମଝିରେ ଗାର ଟାଣିଦେବା। ମଝିରେ ଗାର ସମାନ ଭାବରେ ଟାଣିଦେବ। 5 ପଞ୍ଚା କେତେ? 5 ପଞ୍ଚା 2ରେ 5 25, 5 20, 5 ତିରି 15, 5 ଅଷ୍ଟା 40, 5 ଚଉ 5 ଅଷ୍ଟା 40, 8 ଚଉ 32, 8 ତିରି 24 ହେଇଗଲା। ଏବେ ତାକୁ ମିଶାଣ କରିବା। ମିଶାଣ କରିବା କେମିତି? 0କୁ 0 ଓହ୍ଲେଇଲା, ଏଠି ଅଛି 5, 4 9, 2 11, 1 ରଖିକି 1 ନେଲା। 2 0 ମିଶିଲେ ସେଇ ସଂଖ୍ୟା 2, 3 5 4 9 1 10, 0 ରଖିକି 1 ନେଲା। 5 2 7, 2 9, 1 10, 0 ରଖିକି 1 ନେଲା। ଆଉ 1 1 ମିଶିଲେ ହେଲା 2। ତାହେଲେ 1 10 100 1000, 20,010। ୟାକୁ ଆମେ କ'ଣ କହିବା? ଲାଟାଇସ୍ ଗୁଣନ ପ୍ରକ୍ରିୟା। ବୁଝିଲେ ପିଲାମାନେ? ଏହିପରି ଲାଟାଇସ୍ ଗୁଣନ କରିବା। ତୁମ ଘରେ ବସିକି ଏହିପରି ଲାଟାଇସ୍ ଗୁଣନ କରିବା ଶିଖ।